ଗୋଟେ ସମୟର କଥା। ଦାନବମାନଙ୍କୁ ସଂହାର କରିବା ପରେ ମାତା ମହାକାଳୀଙ୍କ ରୁଦ୍ରରୂପ ଏତେ ଭୟଙ୍କର ହୋଇଯାଇଥିଲା ଯେ ପୃଥିବୀ, ସ୍ୱର୍ଗ ଓ ପାତାଳ କମ୍ପିଉଠିଲା। ତାଙ୍କ ଚକ୍ଷୁରୁ ଅଗ୍ନି ଝରୁଥିଲା, ତଳୱାରରେ ଆସୁର ରକ୍ତ ଲଗିଥିଲା। ଦେବତାମାନେ ଭୟଭୀତ ହୋଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ତାହାପରେ ବାମନାଦେବ ଛୋଟ ବ୍ରାହ୍ମଣ ବାଳକ ରୂପେ ପ୍ରକଟ ହେଲେ। ସେ ଶାନ୍ତ ମୁହଁରେ ଯୁଦ୍ଧଭୂମିକୁ ପହଞ୍ଚିଲେ। ଚାରିଦିଗରେ ଅନ୍ଧକାର ଓ ଭୟଙ୍କର ଦୃଶ୍ୟ। ମାତା ମହାକାଳୀ ରୋଷରେ ନୃତ୍ୟ କରୁଥିଲେ। ବାମନ ଦେବ ଧୀରେ ଆଗକୁ ବଢ଼ି ମାତାଙ୍କ ସମ୍ମୁଖରେ ଦାଁଡ଼ିଲେ। ସେ କିଛି କହିଲେ ନାହିଁ, କେବଳ ନିର୍ମଳ ହସ ଦେଖାଇଲେ। ହଠାତ୍ ସେ ମାତାଙ୍କ ପାଦତଳେ ଶୋଇପଡ଼ିଲେ। ମାତାଙ୍କ ପାଦ ସେଇ ଛୋଟ ବାଳକଙ୍କ ଶରୀରକୁ ସ୍ପର୍ଶ କରିବା ମାତ୍ରେ ତାଙ୍କ ମନରେ ମାତୃଭାବ ଜାଗୃତ ହେଲା। ମାତା ବୁଝିଲେ, ଏହା ସାଧାରଣ ବାଳକ ନୁହେଁ। ସେ ଦିବ୍ୟ ଶକ୍ତିର ଅବତାର। ତାଙ୍କ ହୃଦୟର କ୍ରୋଧ ଧୀରେ ଧୀରେ ଶାନ୍ତ ହେଲା। ରୁଦ୍ର ରୂପ ଛାଡ଼ି ସେ ଶାନ୍ତ ଓ କରୁଣାମୟୀ ରୂପ ଧାରଣ କଲେ। ଦେବତାମାନେ ଆନନ୍ଦରେ ଜୟଧ୍ୱନି କଲେ। ବାମନ ଦେବ ଦେଖାଇଦେଲେ ଯେ କ୍ରୋଧକୁ ଶକ୍ତିରେ ନୁହେଁ, ବିନୟ ଓ ପ୍ରେମରେ ଶାନ୍ତ କରାଯାଏ। ସୂଚନା: ସାଧାରଣତଃ ପୁରାଣ ଅନୁସାରେ ମାତା କାଳୀଙ୍କୁ ଶାନ୍ତ କରିବା ପାଇଁ ଭଗବାନ ଶିବ ତାଙ୍କ ପାଦ ତଳେ ଶୋଇଥିଲେ।